ବର୍ତ୍ତମାନ ସତ୍ୟବାଦୀ ଗ୍ରାମରେ ପୁରୀ ଜିଲ୍ଲାରେ ପ୍ରାକ୍ଟିସ୍ ଅଛି କ'ଣ କିଏ ଯେଉଁ କାଲିମାଡ଼ଟା ହେଲା କେନ୍ତା ଗ୍ରହଣ କରୁଛନ୍ତି କେନ୍ତା ଦେଖୁଛନ୍ତି ଠିକ୍ ନା ଭୁଲ ନାଇଁ ଆଜ୍ଞା କାଲିମାଡ଼ଟା ମୋତେ ଲାଗୁଛି ବହୁତ ବଢ଼ିଆ ହେଇଛି କାଲିମାଡ଼ଟା କ'ଣ ହେଲା ତାଠୁ ବେଶୀ ହିଁ ମାଡ଼ ହେବାର କଥା ଆଉ ଗୋଟେ କଥା ଅଛି ଆଜ୍ଞା ଯେନ୍ଟା ସରକାରୀ ଅଧିକାରୀ ବଢ଼ିଆ ରହିବାର ଅଛି ସେ ତ ଗୋଟେ ରାଜନେତା ଭଳିଆ କାମ କରୁଛନ୍ ଏଇଟା ଓଡ଼ିଶାବାସୀ ରିସିଭ୍ ନାଇଁ କରିବା କଥା କିନ୍ତୁ ଯେନ୍ ଏସ୍ ଏସ୍ ଜି ଗ୍ରୁପ୍କେ ଯେନ୍ ଲଗନ୍ ଦେଇକି ତାଙ୍କୁ ରିସିଭ୍ କରଉଛୁ ଏଇଟା ବି ବହୁତ ନିନ୍ଦନୀୟ ଆଏ ଆଉ କାଲି ମାଲ ତ କମ୍ ପଡ଼ିଛେ ଆଉ ବେଶୀ ପଡ଼ବାର କଥା ତାଙ୍କେ ଆଉ ଯଦି ପାଣ୍ଡିଆନ୍ ସାର୍ ଯଦି ଇଲେକ୍ସନ୍ ହିଁ ଲଢ଼ବାର ଅଛି ତାଙ୍କେ ତାହେଲେ ତାଙ୍କୁ ଚାକିରି ଛାଡ଼ିକି ଆସନ୍ତ ଆଉ ଇଲେକ୍ସନ୍ ଲଢ଼ୁ ଆମେ ତାଙ୍କେ ସ୍ୱାଗତ କରିବୁ ପୁରୀ ଜିଲ୍ଲା ସତ୍ୟବାଦୀ ଗ୍ରାମ ବର୍ତ୍ତମାନ ପ୍ରାକ୍ଟିସ୍ ଅଛି ଗସ୍ତ କରିଥିଲେ ତାଙ୍କେ କାଳି ମ୍ୟାଡ଼ମ୍ ହେଲା ସେଟା ଦେଖୁଛନ୍ତି ନା ଭୁଲ ଆପଣମାନେ ଜାଣିଥିବେ ଏଇଟା ଓଡ଼ିଶା ପ୍ରଦେଶ ଜଗନ୍ନାଥ ଏଠି ଆମେ ସମର୍ଥନ କାନୁନ ଏବେ ନ କରିବା କଥା କିନ୍ତୁ ଓଡ଼ିଶାର ଯେଉଁ ଚାଲିଛି ବର୍ତ୍ତମାନ ତ ସରକାର ନାହାନ୍ତି ସରକାର ସବୁ ସହିଯାଇଛି ଗୋଟେ ସଚିବ ଦ୍ୱାରା ପୁରା ଓଡ଼ିଶା ପରିବାର ଏଇଟା ଜନତା ହିଁ ଗ୍ରହଣ କରୁଥିଲା ତ ଯାହା କରୁଛନ୍ତି ଜନତା କରୁଛନ୍ତି ଜନତା ହିଁ ଜନାର୍ଦ୍ଦନ ଆଉ ଏବେ ପୁରା ବିରୋଧରେ ଅଛନ୍ତି ଜନତାର ଏହି କାର୍ଯ୍ୟକୁ ମୁଁ ବି ଜନତା ହିସାବରେ ସମର୍ଥନ କରୁଛି କିନ୍ତୁ ନିଜେ ପାଣ୍ଡିଆନ ବାବୁ ଦୂରେଇ ଚାଲିଯିବା କଥା ଜଣେ ମନ୍ତ୍ରୀର ପ୍ରଭାବ ରହୁନି ନା MLAର ରହୁନି ସେ ନିଜେ ଦେଖୁଛନ୍ତି ଆପଣ ଦେଖୁଛନ୍ତି ତାଙ୍କ ବଡ଼ ହାତ ଧରୁଛନ୍ତି ଏବେ 24 ନିର୍ବାଚନକୁ ଦେଖୁଛନ୍ତି ଜନତା ହିସାବରେ ଆମେ ସମର୍ଥନ ନ କରିବା କଥା କିନ୍ତୁ ରାଗଟା ଭିତରେ ଅଛି ଆମେ ସେଇ ହିସାବରେ ଆମେ ସମର୍ଥନ ଯିବା ଦାଦା ପୁରୀ ଜିଲ୍ଲା ସତ୍ୟବାଦୀ ଗ୍ରାମ ଆଇଟି ସଚିବଙ୍କୁ ଗସ୍ତ କରିଥିଲେ ତାଙ୍କେ କାଲି ମାଡ଼ କେନ୍ତା ଗ୍ରହଣ କରୁଛନ୍ ଠିକ୍ ହେଲା ନା ଭୁଲ ଦେଖୁନ୍ ଏଇ ଯେନ୍ଟା ହେଲା ତ ବହୁତ ଖରାପ ହେଲା ନିନ୍ଦନୀୟ କଥା କିନ୍ତୁ ଗୋଟେ ପ୍ରଶ୍ନଟେ ସାଧାରଣ ଜନତା ହିସାବରେ ଭାଇ ଖରାପ ଲାଗ୍ସି କି ପାଣ୍ଡିଆନ ବାବୁ ନିଜର ଯଦି ସେ ସୁରକ୍ଷା କରିନି ପାର୍ବା ତ ସେ ଜନତାର କେନ୍ତା ସୁରକ୍ଷା କରିବେ ଆଉ ତ ଏଇଟା ତ ଆମକୁ ଲାଗୁଛି ଭାଇ ନିଶ୍ଚିତ ଭାବେ ସେ ତାଙ୍କର ଗୋଟେ ପ୍ରୋପାଗାଣ୍ଡା TRP ବଢ଼ାବା ଲାଗି ପୁରୀ ଜିଲ୍ଲା ସତ୍ୟବାଦୀ ଗ୍ରାମ ଆଇଟି ସେକ୍ରେଟାରୀ ପାଣ୍ଡିଆନ ସାର୍ ଯାଇଥିଲେ ଯେଉଁ ଗସ୍ତରେ କାଳି ମାଡ଼ ହେଲା କେମିତି ଦେଖୁଛନ୍ତି ଦେଖନ୍ତୁ ବିରୋଧ ହେବାଟା ଠିକ୍ ଗୋଟେ ଅଫିସର ପଲିଟିସିଆନ୍ ଟାଇପ୍ର ଯେବେ ବିହେଭ୍ କରିବେ ଲୋକ ତାଙ୍କୁ ବିରୋଧ କରିବାଟା ସ୍ୱାଭାବିକ ବିରୋଧର ତରିକା ଉପରେ ସେ କେମିତି ବିରୋଧ କଲେ ସେଟା ଉପରେ ଚର୍ଚ୍ଚା ହେଇପାରେ ଲେକିନ୍ ଏଇ ଜିନିଷକୁ ବିରୋଧ ହେବାଟା ଯୁବକ ସମାଜ ଆକୁ ବିରୋଧ କରିବା କଥା କାହିଁକିନା ଆମେ ଭୋଟ୍ ଦେଇଛୁ ଯୁବକମାନେ ଭୋଟ୍ ଦେଇଛନ୍ତି ଗୋଟେ ସରକାରକୁ MLAକୁ ଭୋଟ୍ ଦେଇଛନ୍ତି CMକୁ ଦେଖିକି ଭୋଟ୍ ଦେଇଛନ୍ତି CMର PSକୁ ଦେଖିକି ଭୋଟ୍ ଦେଇନାହାନ୍ତି CMର PAକୁ ଦେଖିକି ଭୋଟ୍ ଦେଇନାହାନ୍ତି CMର ଅନ୍ୟ କୌଣସି ଅଫିସରକୁ ଦେଖିକି ଭୋଟ୍ ଦେଇନାହାନ୍ତି ଏବେ ଯେଉଁ ପାଣ୍ଡିଆନ ସାର୍ ଆମର ଯିଏ 5T ସଚିବ ଅଛନ୍ତି ସେ ନିଜେ ଯାଇକି ଗୋଟେ ସଭା କରିବେ ସେ ସଭାରେ ଲୋକ ଗୁହା ହେଇକି ଆସିବେ କଲେଜର ଛାତ୍ରମାନଙ୍କ ଛାତ୍ରଛାତ୍ରୀମାନଙ୍କ ଛୁଟି କରେଇକି ନେଇକି ଆସିବେ ନେଇକି ଆସିକି ସେ ଭାଷଣ ଦେବେ ତ ସେ ବ୍ୟୁରୋକ୍ରାଟ ଟାଇପ୍ର ବିହେଭ୍ କରୁନାହାନ୍ତି ସେ ପଲିଟିସିଆନ୍ ଟାଇପ୍ର ବିହେଭ୍ କରୁଛନ୍ତି ସେଥିପାଇଁ ତାଙ୍କୁ ଯେଉଁ ବିରୋଧ ହେଲା ସେ ବିରୋଧଟା ବହୁତ ଭଲ ଏଇ ବିରୋଧ ପୁରା ଓଡ଼ିଶାରେ ହେବା କଥା ତାଙ୍କ ମୁଭମେଣ୍ଟକୁ ବ୍ରେକ୍ କରାହେବା କଥା ଓଡ଼ିଶାରେ ଆମେ ଆମ CMକୁ ଶୁଣିପାରିବୁ CMର PAକୁ ଶୁଣିପାରିବୁନୁ CMର ଅନ୍ୟ କୌଣସି ଅଫିସରକୁ ଶୁଣିପାରିବୁନୁ ସେଥିପାଇଁ ଏ ବିରୋଧ ହେବାଟା ଠିକ୍